ଆଜି ଆମେ ଆର୍ଟିଫିशिଆଲ ଇଣ୍ଟେଲିଜେନ୍ସ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷ ଉପରେ ଆମେ ଚର୍ଚ୍ଚା କରିବା। ମୋର ପ୍ରିଭିୟସ୍ ଭିଡ଼ିଓରେ ଆପଣ ଦେଖିଥିବା ଆର୍ଟିଫିशिଆଲ ଇଣ୍ଟେଲିଜେନ୍ସ ବିଷୟରେ କିଛି ସାମାନ୍ୟତଃ ଧାରଣା ଆପଣଙ୍କ ପାଖରେ ଥିବ, କିନ୍ତୁ ଆଜି ଆମେ ସେଇ ଆର୍ଟିଫିशिଆଲ ଇଣ୍ଟେଲିଜେନ୍ସ ଉପରେ ଗୋଟେ ଚାଟବୋଟ ବୋଲି ଗୋଟେ ସଫ୍ଟୱେର ଅଛି, ତା ଉପରେ ଆମେ ଆଜି ଡିସ୍କସନ୍ କରିବା। ଚାଟବୋଟ କ'ଣ? ଚାଟବୋଟ ଗୋଟେ ପ୍ରକାରର ଆର୍ଟିଫିशिଆଲ ଇଣ୍ଟେଲିଜେନ୍ସ ସଫ୍ଟୱେର ମାଧ୍ୟମ, ଯାହା ଆପଣଙ୍କୁ ବିଭିନ୍ନ ପ୍ରକାରର ସୁବିଧା ଦେଇପାରିବ। ଚାଟବୋଟ, ଚାଟ ମାନେ ଆପଣ କଥାବାର୍ତ୍ତା ହେବା, ବଟ ମାନେ ରୋବୋଟ। ତେଣୁ ଚାଟବୋଟ ହେଉଛି ସରଳ ଭାଷାରେ କହିବାକୁ ଗଲେ ଏହା ଏକ କମ୍ପ୍ୟୁଟର ପ୍ରୋଗ୍ରାମ ଯାହା ଆପଣଙ୍କ ସହିତ ଚାଟ କରିପାରିବ, ଆପଣଙ୍କର କୌଣସି ପ୍ରଶ୍ନର ଉତ୍ତର ଦେଇପାରିବ, ଏବଂ ଆପଣ ଯଦି ଲେଖାରେ କିମ୍ବା ଭାଷାରେ କିମ୍ବା କୌଣସି ଚିତ୍ରରେ ଆପଣ କୌଣସି କ୍ୱେଶ୍ଚିନ୍ସ ପଚାରିବେ, ତାହେଲେ ଆପଣଙ୍କୁ ସେ ସରଳ ଭାଷାରେ ତାର ଆନ୍ସର ମଧ୍ୟ ଦେଇପାରିବ। ତେଣୁ ଆପଣ ଯେମିତି ୟୁଜ୍ କରୁଛନ୍ତି ଗୁଗଲ ସର୍ଚ୍ଚ, ସେମିତି ଚାଟବୋଟକୁ ବି ୟୁଜ୍ କରିପାରିବେ, ଏବଂ ମାନଙ୍କ ସହିତ, ଆପଣଙ୍କ ଫ୍ରେଣ୍ଡ ମାନଙ୍କ ସହିତ କି ଆପଣଙ୍କ ବନ୍ଧୁମାନଙ୍କ ସହିତ ସେମିତି ତା ସାଙ୍ଗେ ଚାଟ କରିପାରିବେ ମଣିଷ ଭଳିଆ। ଆପଣ କୌଣସି ପ୍ରଶ୍ନ କିମ୍ବା କୌଣସି ଆପଣ ଅସୁବିଧାରେ ଆପଣଙ୍କ ମନର କୌଣସି କ୍ୱେଶ୍ଚିନ୍ସ ଆସୁଛି, ଆପଣ ତା ବିଷୟରେ ଜାଣିବା ପାଇଁ ହେଲେ ସିଏ ଆପଣଙ୍କୁ ଗୋଟେ ରୋବୋଟ ଟାଇପର, ହ୍ୟୁମାନ ରୋବୋଟ ଟାଇପର ଆପଣଙ୍କୁ ସେ ଆନ୍ସର ଦେଇପାରିବ। ତେଣୁ ଏହା ହେଉଛି ଏକ ଭିନ୍ନ ପ୍ରୟୋଗ ଏବଂ ବହୁମୁଖୀ ଉପକରଣ ଅଟେ। ଆଜିର ଦୁନିଆରେ ଆମେ ବହୁତ ପ୍ରକାର ଚାଟବୋଟ ୟୁଜ୍ କରିପାରିବୁଛେ, ଯୋଉଟାକି ଆପଣଙ୍କର ବିଶେଷ ଧାରଣା ନଥିବ, କିନ୍ତୁ ଆପଣ ଶୁଣିଥିବେ ଚାଟ ଜିପିଟି ବୋଲି ଗୋଟେ ନାଁ ଅଛି, ଯୋଉଥିରେ ବହୁତ ଲୋକ ତାକୁ ବ୍ୟବହାର କରିକି ବହୁତ ପ୍ରକାରର ନିଜର କାର୍ଯ୍ୟକୁ ସୁବିଧାରେ ପାଇପାରୁଛନ୍ତି। ତେଣୁ ଚାଟ ଜିପିଟି ଗୋଟେ ଚାଟବୋଟ। ଏହି ପ୍ରକାରର ଆମ ପାଖରେ ଚାଟ ଜିପିଟି, ମାଇକ୍ରୋସଫ୍ଟ କୋପାଇଲଟ, ଗୁଗଲ ଜେମିନି, ଯୋଉଟାକି ପ୍ରଥମେ ଗୁଗଲ ବାର୍ଡ ଥିଲା, ଉପଲବ୍ଧ ଅଟେ। ତା ସହିତ ଅନେକ ଚାଟବୋଟ ଅଛି ଯୋଉଟାକି ଆମେ ୟୁଜ୍ କରିପାରିବା, କିନ୍ତୁ ତାହା ବିଷୟରେ ଆମେ ଏଇଲେ ଚର୍ଚ୍ଚା କରିବା ଅନୁଚିତ ହେବ। ତେଣୁ ଆସନ୍ତୁ ଜାଣିବା ଚାଟ ଜିପିଟି ବା ଚାଟ ଜିପିଟି 3.5 କ'ଣ। ଚାଟ ଜିପିଟି 3.5 ବିଷୟରେ ଯାହା ଓପନ ଏଆଇ ଦ୍ୱାରା ଆମେ ଜାଣିଛେ, ମାନେ ଏଇଟା ଓପନ ଏଆଇ ଦ୍ୱାରା ବିକଶିତ କରାଯାଇଛି, ଯାହାକି ଏକ ଚାଟବୋଟ, ଯୋଉଟାକି ଆପଣ ତା ସାଙ୍ଗରେ କଥାବାର୍ତ୍ତା ହେଇପାରିବେ, ଚାଟ କରିପାରିବେ ଲେଖାରେ କିମ୍ବା ଆପଣଙ୍କର ଭଏସ କିମ୍ବା ଆପଣଙ୍କର ପିକ୍ଚର ମାନେ
କୌଣସି ଚିତ୍ର ମାଧ୍ୟମରେ କରିପାରିବେ, କିନ୍ତୁ ଏହା 3.5 ରେ ପିକ୍ଚର ଆମର ଉପଲବ୍ଧ ନାହିଁ। ଏବେ 3.0 4.0 କ୍ଷମା କରିବେ 4.0 ଉପଲବ୍ଧ ଅଛି, ଯୋଉଟା କି ସାମାନ୍ୟତଃ ଆପଣଙ୍କୁ ଫ୍ରି ଛଡା ହେଇଛି କିଛି ଦିନ ପାଇଁ, ଲିମିଟେଡ ୟୁଜ୍ ଅଛି ତାର। ଆପଣ ଚିତ୍ର ବି ପଠେଇକି ତା ବିଷୟରେ କିଛି କ୍ୱେଶ୍ଚିନ୍ ଆପଣଙ୍କ ଯଦି ମନରେ ଅଛି ଆପଣ ପଚାରି ପାରିବେ। ତେଣୁ ଆପଣ ଚାଟ୍ କିପରି ବ୍ୟବହାର କରିପାରିବେ? ଗୋଟେ ୱେବସାଇଟ୍ ଅଛି ଯୋଉଟା କି ଓପନ ଏଆଇ, ଯିଏ କି ଚାଟ୍ ଜିପିଟି ଷ୍ଟାର୍ଟ କରିଥିଲେ ଏବଂ ଏହାକୁ ବିକଶିତ କରିଛନ୍ତି। ତେଣୁ ଆପଣ ସେଇ ୱେବସାଇଟ୍ କୁ ଯାଇକି ଆପଣ ସେଠି ଡାଉନଲୋଡ୍ ଅଛି, ଡାଉନଲୋଡ୍ ବଟନ ଚିପି ଆପଣ ଏଟାକୁ ନିଜ ମୋବାଇଲରେ ଇନଷ୍ଟଲ କରିପାରିବେ, କିମ୍ବା ଡାଇରେକ୍ଟଲି ଆପଣ ସେଠି ଚାଟ୍ କରିପାରିବେ। ଚାଟ୍ ଜିପିଟି ସହିତ ଆପଣ କିପରି ଏକ ବାର୍ତ୍ତାଳାପ ଆରମ୍ଭ କରିପାରିବେ ତାହା ଆମେ ଚର୍ଚ୍ଚା କରିବା। ଚାଟ୍ ଜିପିଟିରେ ଏକ ଟେକ୍ସଟ ବକ୍ସ ଏରିଆ ଅଛି, ଯୋଉଟା କି ଆପଣଙ୍କ ପ୍ରଶ୍ନ କିମ୍ବା ଆପଣଙ୍କର ଚାଟ୍ ବକ୍ସ କୁହାଯାଏ। ସେଇଠାରେ ଆପଣ ନିଜର କୌଣସି ପ୍ରକାରର କ୍ୱେଶ୍ଚିନ୍ସ କିମ୍ବା କୌଣସି ପ୍ରକାରର ପ୍ରଶ୍ନ ଆପଣ ଯଦି ଚାହୁଁଛନ୍ତି ଟାଇପ୍ କରି କିମ୍ବା ଭଏସ୍ କମାଣ୍ଡ ଦ୍ୱାରା ଆପଣ ତାଙ୍କ ସାଙ୍ଗରେ ମାନେ ଚାଟବଟ୍ ସାଙ୍ଗରେ ଆପଣ ପଚାରି ପାରନ୍ତି। ତେଣୁ ଆପଣ ସେଠି ଗୋଟେ ଭଏସ୍ କମାଣ୍ଡ ପାଇଁ ଆପଣଙ୍କ ସେଠି ଗୋଟେ ଆଇକନ୍ ଥିବ, ସେଟା କ୍ଲିକ୍ କରିକି ଆପଣ ଭଏସରେ ଯେମିତି ଆପଣ ଆଲେକ୍ସା, ଗୁଗୁଲ ଆଉ ଆଣ୍ଡ୍ରଏଡର ଗୁଗୁଲ ଆସିଷ୍ଟାଣ୍ଟ ୟୁଜ୍ କରିକି ଆପଣ ତା ସାଙ୍ଗେ ଭଏସ୍ କମାଣ୍ଡ ଦ୍ୱାରା କିଛି ଆପଣ ମୋବାଇଲରେ କିମ୍ବା କୌଣସି ଡିଭାଇସ୍ ଦ୍ୱାରା ଆପଣ କମାଣ୍ଡ ଦଉଛନ୍ତି, ସେହିପରି ଆପଣ ସେଇଠି କମାଣ୍ଡ ବି ଦେଇପାରିବେ। ତାମାନେ ଏଇଥିରୁ ଆମେ ଜାଣିପାରିଲେ କି ଆମେ ଏଟାକୁ ଆପଣଙ୍କର ଡେସ୍କଟପ୍, ଲ୍ୟାପଟପ୍, ଟ୍ୟାବଲେଟ୍ କିମ୍ବା ଆପଣଙ୍କର ମୋବାଇଲ ଦ୍ୱାରା ବି ଆପଣ ଆରାମସେ ୟୁଜ୍ କରିପାରିବେ। ଏବେ ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, ଆମେ କେମିତି କଣ କ୍ୱେଶ୍ଚିନ୍ସ ପଚାରି ପାରିବା? ଆପଣଙ୍କ ମନରେ ଯେକୌଣସି କ୍ୱେଶ୍ଚିନ୍ସ ଅଛି ଆପଣ ତାକୁ ପଚାରି ପାରିବେ ଆରାମସେ। ଯେମିତି ଆପଣ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ଆପଣ କୌଣସି ଆପଣଙ୍କ ମନରେ କୌଣସି ପ୍ରଶ୍ନ ଅଛି, ସେମିତି ତା ସାଙ୍ଗେ ସର୍ଚ୍ଚ କଲା ଭଳିଆ ଆପଣ ତା ସାଙ୍ଗେ ଚାଟ୍ କରିପାରିବେ, ଯୋଉଟା କି ସିଏ ଆପଣଙ୍କୁ ମଣିଷ ଭଳିଆ ନିଜର ବୁଦ୍ଧି ଖଟେଇକି ସିଏ ଆପଣଙ୍କୁ ଆନ୍ସର ଦେଇପାରିବ। ଉଦାହରଣ ସ୍ୱରୂପ ଆପଣ ଇତିହାସ, ବିଜ୍ଞାନ କିମ୍ବା କୌଣସି ପଲିଟିକାଲ କ୍ୱେଶ୍ଚିନ୍ସ ପଚାରି ପାରିବେ ଏବଂ ତାର ଆନ୍ସର ମଧ୍ୟ ପାଇପାରିବେ। କିନ୍ତୁ ମନେ ରଖନ୍ତୁ, ଚାଟ୍ ଜିପିଟି 3.5 ନଭେମ୍ବର 31, 2000 କ୍ଷମା କରିବେ, ଏହା ଜାନୁଆରୀ 2022 ପର୍ଯ୍ୟନ୍ତ ଯେକୌଣସି ତଥ୍ୟ ଆପଣଙ୍କ ପାଖରେ ପ୍ରଦାନ କରିପାରିବ। ଉଦାହରଣ ସ୍ୱରୂପ ମୋର ଯଦି ମନରେ ପ୍ରଶ୍ନ ଆସୁଛି କି ଥାଇଲାଣ୍ଡର ରାଜଧାନୀ କଣ, ସିଏ ଆପଣଙ୍କୁ ତୁରନ୍ତ ତାର ଉତ୍ତର ଦେଇପାରିବ। କିନ୍ତୁ ଯଦି ମତେ ଥାଇଲାଣ୍ଡର ରାଜଧାନୀ ବିଷୟରେ ସିଏ ମତେ ଉତ୍ତର ଦେଉଛି, ଯାହାକି ଆପଣଙ୍କର ବ୍ୟାଙ୍କକ୍, ତେଣୁ ବ୍ୟାଙ୍କକ୍ ଯିବା ପାଇଁ ଧର ମୋର ଇଚ୍ଛା ହେଲା 5 ଦିନ ପାଇଁ, ମୁଁ କଣ କରିବି
ମୁଁ ତାକୁ ପଚାରିବି 5 ଦିନ ପାଇଁ ମୁଁ ବ୍ୟାଂକକ୍ ଯିବାର ଅଛି, ତା ପାଇଁ ମୋର ଶସ୍ତାରେ କେମିତି ଟ୍ରିପ୍ ପ୍ଲାନ୍ କର, ମୋତେ ତା ବିଷୟରେ କିଛି ଜ୍ଞାନ ଦିଅ। ସିଏ ଆପଣଙ୍କୁ ବହୁତ ଇଜିଲି ଶସ୍ତାରେ କେମିତି ଆପଣ ବ୍ୟାଂକକ୍ ଟ୍ରିପ୍ କରିପାରିବେ 5 ଦିନ ପାଇଁ ସବୁ ଅପସନ୍ସ କହିଦବ। କେମିତି ଯିବେ, କୋଉଠି ରହିବେ ଏବଂ ଆପଣ କୋଉ କୋଉ ଜାଗା ବୁଲି ପାରିବେ ସବୁ ସେ ଆପଣଙ୍କୁ ଜଣେଇ ପାରିବ। ଆଉ ଗୋଟେ ଉଦାହରଣ ଦଉଛି, ଧର ମୁଁ ମୋର କୌଣସି ବନ୍ଧୁଙ୍କୁ ଗୋଟେ ଚିଠି ଲେଖିବା ପାଇଁ ଇଚ୍ଛା କରୁଛି, ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚେଷ୍ଟା କରୁଛି, ସେ ମୋ ପାଇଁ କିଛି ସାହାଯ୍ୟ କରିଛନ୍ତି, ତେଣୁ ମୁଁ ତାଙ୍କୁ ଚିଠି ଲେଖିବା ପାଇଁ ଚାହୁଁଛି, କିନ୍ତୁ ମୋ ମନରେ କୌଣସି ପ୍ରକାରର ସେମିତି ଭାବନା ଆସିବନି ଯେମିତି କି ଗୋଟେ ଚିଠିଟେ କେମିତି ଭଲସେ ଲେଖିଲେ ସେ ଖୁସି ହେବେ। ମୁଁ ଯଦି ଚାଟ୍ ଜିପିଟିରେ ଟାଇପ୍ କରିକି ଲେଖିବି ମୋ ବନ୍ଧୁଙ୍କ ପାଇଁ ଗୋଟେ ଚିଠି ଲେଖ, ବନ୍ଧୁଙ୍କ ନାଁ ଏହା, ଏବଂ ସେ ମୋତେ ଏହିପରି ସାହାଯ୍ୟ କରିଥିଲେ, ତେଣୁ ମୁଁ ତାଙ୍କୁ ଗୋଟେ ଚିଠି ଲେଖିବା ପାଇଁ ଚାହୁଁଛି, ଆଉ ଗୋଟେ ଭଲ ଚିଠି ଲେଖିକି ମୋତେ ପ୍ରଦାନ କର। ଚାଟ୍ ଜିପିଟି ଆପଣଙ୍କୁ ଭାବିକି ମଣିଷ ଭଳିଆ ଭାବିକି ଆପଣ ମାନେ ବନ୍ଧୁ ଭଳିଆ ଭାବିକି ସେ ଆପଣଙ୍କୁ ଗୋଟେ ଭଲ ଭାଷାରେ ଲେଖାରେ ଆପଣଙ୍କୁ ଚିଠିଟି ଲେଖିକି ଦେଇଦେବ। ଯଦି ଆପଣଙ୍କୁ ସେଟାକୁ ଭଲ ବୋଲି ନ ଲାଗିଲା, ସେଟା ଆପଣ ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ଆପଣ ଚାଟ୍ ଜିପିଟିକୁ ଆଉ ଥରେ କହିବେ ନାଇଁ ମୋର ଏଇଥିରେ ଅଳ୍ପ କିଛି ସାମାନ୍ୟ ଚେଞ୍ଜ ଦରକାର, ତାହା ବି ଲେଖିକି ପଠେଇଲେ ସିଏ ନିଶ୍ଚୟ ଆପଣଙ୍କୁ ତା ବିଷୟରେ ସେଇ ପ୍ରକାର ଆପଣ ଯୋଉ ପ୍ରକାର ଚାହୁଁଥିବେ ସେଇ ଟାଇପର ସେ ଚେଞ୍ଜ କରିକି ଆପଣଙ୍କୁ ଦବ। ଆପଣ ତା ସାଙ୍ଗେ କାଜୁଆଲ ବାର୍ତ୍ତାଳାପ ବି କରିପାରିବେ, ଶବ୍ଦ ଆଗ୍ରହ ବିଷୟରେ ଚାଟ୍ କରିପାରିବେ କିମ୍ବା ସୁପାରିଶ ବି କରିପାରିବେ। ଉଦାହରଣ, ଦୟାକରି ମୋତେ ପରାମର୍ଶ ଦିଅନ୍ତୁ ଆଜି କୋଉ ସିନେମାଟା ଦେଖିଲେ ଭଲ ହବ, ମୋର ମୁଡଟା ଏଇ ଟାଇପର ଅଛି। ଆପଣ ଲେଖିକି ପଠେଇବେ, ସିଏ ଆପଣଙ୍କୁ ବହୁତ ପ୍ରକାରର ଆପଣଙ୍କର ମୁଡ୍ ଅନୁସାରେ ସିଏ ସିନେମା କିମ୍ବା ଚଳଚ୍ଚିତ୍ର ଆପଣଙ୍କୁ ସଜେଷ୍ଟ କରିପାରିବ ଏବଂ ଏହା ମଧ୍ୟ କହିପାରିବ ଆପଣ କୋଉ ଜାଗାରୁ ସେଇ ସିନେମାକୁ ଦେଖିପାରିବେ। ଆପଣ ଜାଣିଛନ୍ତି ଯେ ଚାଟ୍ ଜିପିଟି ଆପଣଙ୍କର ପୂର୍ବ ପ୍ରଶ୍ନକୁ ଯୋଉ ଉତ୍ତର ଦେଇଥାଏ, ସେଇ ପ୍ରଶ୍ନଟାକୁ ଆଉ ଆପଣ ବାରମ୍ବାର ନ ଦୋହରାଇ ଆପଣ ସେଇ ପ୍ରଶ୍ନର ଧର କଣ ଚେଞ୍ଜ ହେଲା କି ମତେ ଏଇଟା ଭଲ ଲାଗିଲାନି, ଆପଣ ସେଇ ଜିନିଷ ଲେଖିଲା ପରେ ସେ ଆପଣଙ୍କର ପୂର୍ବ ପ୍ରଶ୍ନଟାକୁ ସେ ମନେ ରଖିଥିବ। ଆପଣଙ୍କୁ ଦ୍ୱିତୀୟ ଥର ଆପଣଙ୍କୁ ସେଇ କ୍ୱେଶ୍ଚିନଟାକୁ ଦୋହରାଇବାକୁ ପଡିବନି। ତେଣୁ ସବୁବେଳେ ଆପଣ ସର୍ବୋତ୍ତମ ଫଳାଫଳ ପାଇଁ କିଛିଟା ଟିପ୍ସ ଅଛି। ତେଣୁ ଆପଣ କ୍ୱେଶ୍ଚିନର ଯେତେବେଳେ ଆପଣ ତାକୁ କ୍ୱେଶ୍ଚିନ ପଚାରୁଛନ୍ତି, କୌଣସି ସମସ୍ୟା ଉପରେ ଆପଣ କ୍ୱେଶ୍ଚିନ ପଚାରୁଛନ୍ତି, ତେଣୁ ନିର୍ଦ୍ଦିଷ୍ଟ ସବୁବେଳେ ହୁଅନ୍ତୁ। ଆପଣ ଯେତେ ଅଧିକ ବିବରଣୀ ପ୍ରଦାନ କରିବେ ଉତ୍ତର ସେତେ ଭଲ ଆସିବ। ଜଟିଳ ପ୍ରଶ୍ନ ଗୁଡ଼ିକୁ ଭାଙ୍ଗିକି ଲେଖନ୍ତୁ। ଯଦି ଆପଣଙ୍କର ଏକ ଜଟିଳ ପ୍ରଶ୍ନ ଅଛି, ଏହାକୁ ଛୋଟ ଛୋଟ ଅଂଶରେ ଭାଙ୍ଗନ୍ତୁ ଏବଂ ଆପଣ ନିଶ୍ଚୟ ସେଇ ଜଟିଳ ପ୍ରଶ୍ନର ଉତ୍ତର ପାଇପାରିବେ। ସବୁବେଳେ ଆପଣ ଯେତେବେଳେ ଆପଣ ଚାଟ୍ ଜିପିଟି ସହିତ ଚାଟ୍ କରୁଛନ୍ତି, ସବୁବେଳେ ଭଦ୍ର ଏବଂ ସ୍ୱଚ୍ଛ ରୁହନ୍ତୁ। ଏହା ସଠିକ ଏବଂ ସାହାଯ୍ୟକାରୀ ପ୍ରତିକ୍ରିୟା ପାଇବାରେ ଆପଣଙ୍କୁ ସାହାଯ୍ୟ କରିବ। ଦେଖନ୍ତୁ, ଚାଟ୍ ଜିପିଟି ୟୁଜ୍ କଲା ବେଳେ ସବୁବେଳେ ସୀମାବଦ୍ଧତା ରହିବେ। ମନେ ରଖନ୍ତୁ ଯେ ଚାଟ୍ ଜିପିଟି ସବୁ କିଛି ଜାଣେ ନାହିଁ ଏବଂ ହୁଏତ ସର୍ବଦା ଅତ୍ୟାଧୁନିକ ସୂଚନା ନ ଦେଇପାରେ। ବିଶେଷତଃ ଅତି ସାମ୍ପ୍ରତିକ ଘଟଣା ବିଷୟରେ କିମ୍ବା ଏହାର ବ୍ୟକ୍ତିଗତ ମତ କିମ୍ବା ଭାବନା ମଧ୍ୟ ବି ନାହିଁ।
ତେଣୁ ଆପଣ ଯଦି ଏଇଲେ ପଚାରିବେ କି ଏବେ ଏବେକାର ଘଟଣା ଉପରେ ସିଏ ତାର ଧାରଣା ହୋଇ ନପାରେ। ଏବଂ ଯଦି ଆପଣ ହେଲ୍ଥ ବିଷୟରେ ପଚାରିବେ କିମ୍ବା ଆପଣ ସ୍ୱାସ୍ଥ୍ୟ ବିଷୟରେ କିଛି ପଚାରିବେ, ତାକୁ ଆପଣ ପୁରା ସତ୍ୟ ବୋଲି ଭାବିଲେ ନାହିଁ, ସବୁବେଳେ ଡାକ୍ତରଙ୍କ ପରାମର୍ଶ ନେଇକି ହିଁ ଆପଣ ନିଜ ସ୍ୱାସ୍ଥ୍ୟକୁ ଚିକିତ୍ସା କରିପାରନ୍ତି। ଚାଟ୍ ଜିପିଟି 3.5 ବ୍ୟବହାର କରିବା ଜଣେ ଜ୍ଞାନୀ ବନ୍ଧୁଙ୍କ ସହିତ ବାର୍ତ୍ତାଳାପ କରିଲା ଭଳିଆ, ଯିଏ ଆପଣଙ୍କୁ ସର୍ବଦା ସାହାଯ୍ୟ କରିବ। ଏଠି ଆପଣଙ୍କର ପ୍ରଶ୍ନ ଆସୁଥିବ, ଗୁଗଲ ସର୍ଚ୍ଚ ଏବଂ ଚାଟ୍ ଜିପିଟି ମଧ୍ୟରେ ପାର୍ଥକ୍ୟଟା କ'ଣ? ତେଣୁ ଚାଲନ୍ତୁ ଚର୍ଚ୍ଚା କରିବା ଗୁଗଲ ସର୍ଚ୍ଚ ଏବଂ ଚାଟ୍ ଜିପିଟି ମଧ୍ୟରେ ପାର୍ଥକ୍ୟ। ଗୁଗଲ ସର୍ଚ୍ଚର ନିଜସ୍ୱ ଲାଭ ଅଛି ଏବଂ ସେହି ସମୟରେ ଚାଟ୍ ଜିପିଟି ଏକ ସୁପର ପାୱାର, ଯାହା ମାନବ ବୁଦ୍ଧି ହାସଲ କରିବାରେ ଗୁଗଲ ସର୍ଚ୍ଚ ସୀମା ଅତିକ୍ରମ କରେ। ଚାଟ୍ ଜିପିଟି ହେଉଛି ଏକ କମ୍ପ୍ୟୁଟର ପ୍ରୋଗ୍ରାମ ଯାହା ଆପଣଙ୍କୁ ମଣିଷ ପରି ଉତ୍ତର ଦେଇଥାଏ। ଗୁଗଲ ସର୍ଚ୍ଚ ଇଞ୍ଜିନ କେବଳ ଆପଣଙ୍କର ସନ୍ଧାନ ପ୍ରକାର ଉପରେ ଆଧାରିତ କରି ୱେବ୍ ପେଜ୍ କିମ୍ବା ୱେବ୍ ପୃଷ୍ଠା ଫଳାଫଳ ପ୍ରଦାନ କରେ, ଯେଉଁଠାରେ କି ସଠିକ ଫଳାଫଳ ପାଇବା ପାଇଁ ଆମର ବୁଦ୍ଧି ବ୍ୟବହାର କରିବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଆପଣ ଧର କୌଣସି ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ପାଖକୁ ଏକ ଆବେଦନ ପତ୍ର ଲେଖିବାକୁ ଚାହୁଁଛନ୍ତି ଏବଂ ଗୁଗଲ ସର୍ଚ୍ଚରେ ଆପଣ ସର୍ଚ୍ଚ କରୁଛନ୍ତି କି ମୁଁ ଗୋଟେ ଆବେଦନ ପତ୍ର ଲେଖିବା ପାଇଁ ଚାହୁଁଛି କିମ୍ବା ଗ୍ରିଭାନ୍ସ ଲେଟର ଲେଖିବା ପାଇଁ ଚାହୁଁଛି, ଗୁଗଲ ସର୍ଚ୍ଚକୁ ପଚାରିଲେ ସିଏ ଆପଣଙ୍କୁ ଆବେଦନ ପତ୍ର କେମିତି ଲେଖା ହୁଏ ତା ବିଷୟରେ ଜଣେଇବନି, ଆପଣ କୋଉଠି ଏଇ ପ୍ରକାର ଆବେଦନ ପତ୍ର ପାଇବେ ତାର ୱେବସାଇଟ କିମ୍ବା ୱେବ୍ ପେଜେସ୍ ଗୁଡାକୁ ସର୍ଚ୍ଚ କରି ଆପଣଙ୍କୁ ଜଣାଇଦେବ। କିନ୍ତୁ ଆପଣ ଯଦି ଚାଟ୍ ଜିପିଟିରେ ଆପଣ ଚାଟ୍ କରିକି ତାକୁ ପଚାରିବେ, ମୁଁ ଗୋଟେ ଆବେଦନ ପତ୍ର ଲେଖିବା ପାଇଁ ଚାହୁଁଛି ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ କିମ୍ବା ଏଇ ଡିପାର୍ଟମେଣ୍ଟକୁ ମୁଁ ଆବେଦନ ପତ୍ର ଲେଖିବା ପାଇଁ ଚାହୁଁଛି, ତାଙ୍କ ନାଁ ଏୟା ଆଉ ମୋର ଆବେଦନ ହେଉଛି ଏୟା, ଆପଣ ଯେତେ ବିବରଣୀ ଦେବେ ସିଏ ଆପଣଙ୍କୁ ପ୍ରାୟତଃ ସଠିକ ଆବେଦନ ପତ୍ର କିମ୍ବା ଇମେଲଟେ ଲେଖିକି ଆପଣଙ୍କ ପାଖକୁ ପଠେଇ ପାରିବ। ଆପଣ ଚାଟ୍ ଜିପିଟି 3.4କୁ କିପରି ପାଇପାରିବେ? chat.openai.com କିମ୍ବା ମୋବାଇଲ ଆପ୍କୁ ଯାଆନ୍ତୁ ଏବଂ ଲଗ୍ଇନ୍ କରି କିମ୍ବା ସାଇନ୍ ଅପ୍ କରି ଆପଣ ଚାଟ୍ ଜିପିଟି ୟୁଜ୍ କରିପାରିବେ। ତେଣୁ ଆପଣ ଯଦି chat.openai.com କୁ ଯିବେ, ସେଠି ଆପଣ ଆପଣଙ୍କର ଗୋଟେ ଆକାଉଣ୍ଟ କ୍ରିଏଟ୍ କରିବେ, ଆପଣ ଇମେଲ ଆଇଡି ଦେଇକି ଆପଣ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିପାରିବେ ଏବଂ ଆପଣ ଡାଇରେକ୍ଟଲି ଚାଟ୍ ଜିପିଟିକୁ ୟୁଜ୍ କରିପାରିବେ। କିମ୍ବା ଆପଣ ଆପ୍ ବି ଡାଉନଲୋଡ୍ କରିକି ସେଠି ଆପଣଙ୍କର ଇମେଲ ଆଇଡିରେ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିକି ଆପଣ ଚାଟ୍ ଜିପିଟି ସହିତ ଚାଟ୍ କରିପାରିବେ। ଏବେ କିଛି ମୋବାଇଲ ଆସୁଛି ଯୋଉଥିରେ କି ଚାଟ୍ ଜିପିଟି ଫଙ୍କସନାଲିଟି କିମ୍ବା ଆପ୍ ଅଲରେଡି ଇନଷ୍ଟଲ ହୋଇକି ଆସୁଅଛି। ଏହା ବହୁତ ସହଜ ଜିନିଷ। ଚାଟ୍ ଜିପିଟିର ଗୋଟେ ବିଶେଷତ୍ୱ ହେଉଛି, ଏହା ସହିତ ଆପଣ ଯେତେବେଳେ ବାର୍ତ୍ତାଳାପ କରୁଥିବେ କିମ୍ବା ଚାଟ୍ କରୁଥିବେ, ଏହା ଆପଣଙ୍କ ଚାଟ୍ ବାର୍ତ୍ତାଳାପକୁ ସହଜରେ ମନେ ରଖିପାରେ। ତାମାନେ ଏହାର ଅର୍ଥ ଆପଣ ନିଜକୁ ନିଜର ପ୍ରଶ୍ନର ପୁନରାବୃତ୍ତି କରିବାକୁ ପଡ଼ିବ ନାହିଁ।
आरंभरू से जहाँ आपण लिखिथिबे ता संगे चैट करथिबे से सब मने रखिथिबो। चैट जीपीटी केवल गोटे गूगल वेबसाइट भलिया नुह जो थरे आपण गूगल सर्च वेबसाइट भलिया नुह कि जेमति कि आपण क्वेश्चन गोटे पचार चंदी ताको पुणी ता विषय रिसर्च करी आपण वेब पेज भिन्न भिन्न वेब पेज जाई कि आपण चर्चा करछन आपण ता पे पुणी रिसर्च करी कि आपण खोजा खोजी करी आपण बुद्धि कटै कि आपण ता किछि आंसर पाया पे चेष्टा करछन्ती किंतु चैट जीपीटी पूरा एक रोबोट टाइप रो मनीष रोबोट टाइप रो आपण सहित कथावार्ता हे परिबो। तेणु यह को थरे यूज करंतु एवं यार अनुभव केमदी लागिला आपण कमेंट लिखि पठै परिबे। व्यस्त होंतु नहीं, यह को व्यवहार करंतु एवं यार पार्थक्य जानंतु। यह खूब सहज, खाली गोटे आईडी क्रिएट करिवे, रजिस्टर कला परे आपण साइन इन करिकी आपण से ईमेल आईडी जोटा देथिबे पासवर्ड देथिबे से ईमेल आईडी रे पसिकी आपण चैट करि परिबे। आपण केमती सहज रे एही चैट जीपीटी 3.5 को जानि परिबे एही वीडियो परे गोटे शॉर्ट इंग्लिश वीडियो अछि आपण देखिकी भी ता विषय आपण जानि परिबे सहज। आपण कोनसी प्रकार प्रश्न थिले आपण निहाती मते ईमेल करि परिबे। तेणु आपण को बहुत बहुत धन्यवाद आपण को मूल्यवान समय देथिबारु। दया करी मोर वीडियो को टिके लाइक करिवे, शेयर करिवे एवं सब्सक्राइब करिवे जदि आपण को पसंद लागिला। एवं जदि आपण को किछि कोन प्रश्न अछि आपण सेथिरे कमेंट रे आपण देखि पठै परिवे जोटा कि मु चेष्टा करिवे आपण खूब शीघ्र तार उत्तर देबा ପାଇଁ। बहुत बहुत धन्यवाद, नमस्कार। Hey everyone! If you've been curious about diving into the world of AI, specifically with ChatGPT 3.5, you're in the right place. Today, I'm going to guide you through the basics of how to use this powerful tool. And trust me, it's going to be a game changer for you. First things first, what is ChatGPT 3.5? Well, it's an advanced AI developed by OpenAI that can understand and generate human-like text based on the input it receives. It's like having a conversation with a machine that's eerily smart. Now let's get started. To use ChatGPT 3.5, you'll first need to access it. You can do this through the OpenAI platform. Once you're there, create an account, log in, and you'll find the interface where you can start interacting with ChatGPT. Here's where the fun begins. You can ask ChatGPT anything, from homework help to programming tips or even advice on baking a cake. Just type in your question or statement and boom, ChatGPT will come back with a response. It's that simple. But here's a pro tip. The way you phrase your questions can really make a difference. Be clear and specific. Instead of asking, "How do I code?" try, "What are the basic steps to write a Python script for sorting a list?" See the difference? The more specific you are, the better the AI can assist you. And there's more you can do. ChatGPT 3.5 can assist in language learning, help debug code, or even brainstorm ideas for your next big project. The possibilities are virtually endless. Now, a word of caution. While ChatGPT is incredibly powerful, remember it's not perfect. Always double-check the information and use critical thinking. So why not give it a try? Dive in, explore, and see how ChatGPT 3.5 can enhance your productivity, learning, and even creativity. Whether you're a student, a developer, or just someone curious about AI, ChatGPT 3.5 has something for everyone. And that's pretty much it. Simple, right? I hope this quick guide helps you get started with ChatGPT 3.5.
If you have any questions or need more detailed tutorials, don't hesitate to ask. Dive into the world of AI and unlock your potential. Until next time, keep exploring and stay curious.